କୁହନ୍ତି ନଈ ପଇଲେ ଲହଡ଼ି ଚାଲିଯାଏ, କିନ୍ତୁ ଜାଣନ୍ତି ସେଇ ଲହଡ଼ି ବେଳେବେଳେ ଆମକୁ ତା ସହିତ ଭସେଇ ନେଇଯାଏ, ଆମକୁ ବୁଡ଼େଇ ମାରିଦିଏ, ଆମକୁ ଛିନ୍ଛତ୍ର କରିଦିଏ। ବେଳେବେଳେ ଟିକେ ନଈ ପଡ଼ିଲେ, ଟିକେ ସହିଦେଲେ କୌଣସି ଗୋଟେ ସମ୍ପର୍କ ବଞ୍ଚିଯାଏ, ଭଲ କଥା। କିନ୍ତୁ ବାରବାର ନଈ ପଡ଼ିଲେ, ବାରବାର ସହିଲେ, ବାରବାର ଭୁଲକୁ ଭୁଲ ନ କହି ସହିଗଲେ ନିଜର ଆତ୍ମସମ୍ମାନ ଛିନ୍ଛତ୍ର ହେଇଯାଏ। ଜାଣନ୍ତି କୌଣସି ବି ସମ୍ପର୍କ ଆତ୍ମସମ୍ମାନଠୁ ବଡ଼ ନୁହେଁ। ଯେଉଁ ସମ୍ପର୍କ ଆପଣଙ୍କର ଆତ୍ମସମ୍ମାନକୁ ଖାତିର କରନ୍ତିନି, ସେ ସମ୍ପର୍କକୁ ଖାତିର କରି ଆପଣ କିଛି ବି ପାଇପାରିବେନି।